ଝିଅଟିଏ ପାର୍କରେ ବସିଥିଲା। ତାକୁ ଶୋଷ ଲାଗୁଥିଲା। ଜଣେ ଯୁବକକୁ ଦେଖି ପଚାରିଲା, ଏକ୍ସକ୍ୟୁଜ୍ ମି, ତୁମ ପାଖରେ ପିଇବା ପାଣି ଅଛି କି? ହଁ, ମୁଁ ବାଇକ୍ରୁ ଆଣି ଆସୁଛି। ଆରେ, ଇଏ ତ ସେଇ ଝିଅ ଯାହାର ବାପା ପାଇଁ ମୋ ଭାଇ ଆଜି ଜେଲରେ। ଆଜି ଠିକ୍ ସମୟ, ୟା ପରିବାର ଠାରୁ ପ୍ରତିଶୋଧ ନେବି। ଯୁବକଟି ନିଜ ପାଖରେ ଥିବା ପାଣି ବୋତଲରେ କିଛି ଧଳା ପାଉଡର ମିଶାଇ ଦେଲା ଆଉ ଝିଅଟିକୁ ଦେଲା। ଯୁବକ ସେଠାରୁ ଜଲ୍ଦି ଚାଲିଗଲା ଆଉ ଗଛ ପଛରୁ ଲୁଚି ଦେଖିଲା। ତୃଷାର୍ଥ ଝିଅଟି ପାଣି ପିଇବାକୁ ବସିବା ବେଳେ ହଠାତ୍ କେହି ଡାକ ଦେଲେ। ଝିଅ, ପିଇବାକୁ ଟିକେ ପାଣି ଦେବୁ କି? ଟିକେ କାହିଁକି, ସବୁଯାକ ପାଣି ପିଇ ଦିଅ ମଉସା। ଭଗବାନ ତୋର ମଙ୍ଗଳ କରନ୍ତୁ। ବୁଢ଼ାଟି ସବୁ ପାଣି ପିଇଦେଲେ। ତାଙ୍କର କଣ୍ଠ ନୀଳବର୍ଣ୍ଣ ହୋଇଗଲା। ବୁଢ଼ାଟି କିଛି ବାଟ ଗଲା ପରେ ଅଦୃଶ୍ୟ ହେଇଗଲେ, କାରଣ ସେ ନିଜେ ମହାଦେବ ହିଁ ଥିଲେ।